ଆଗକୁ ଆଗକୁ ମଧ୍ୟ ଯାଉଛନ୍ତି। ପୁରା ଦାଣ୍ଡକୁ ସଫେଇରେ ନିଜକୁ ନିୟୋଜିତ କରୁଛନ୍ତି। ଆଜି ୟୁଥ୍ ରେଡ୍କ୍ରସ୍ କୁହନ୍ତୁ, ଆଜି ସାଉଟ୍ କୁହନ୍ତୁ, ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଯେତେବେଳେ ସାମିଲ ହେଉଛନ୍ତି ସମସ୍ତଙ୍କ ପାଇଁ ମଧ୍ୟ ଏ ଗୋଟେ ଉତ୍ସାହପ୍ରଦ ଯେ ସେମାନେ ନିଜକୁ ସାମିଲ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଇଏ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇ ଯାହା କିଛି ସମୟ ପୂର୍ବରୁ ଆମେ ଯୋଉଟା 24 ବର୍ଷରେ ବିରଳ ଘଟଣା ଥିଲା, ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ଲୋକଙ୍କ ସହିତ ମିଶିବା ଏବଂ ଏଭଳି ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେବାର ଚିତ୍ର ଦେଖାଯାଉନଥିଲା। କିନ୍ତୁ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନିଜେ ଝାଡୁ ଧରିଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ରଥଯାତ୍ରା, ସେଥିପାଇଁ ବଡ଼ଦାଣ୍ଡକୁ ସଫା କରିବାର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆପଣ କହିଲେ, ବିଗତ 24 ବର୍ଷରେ ଆମେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ବି ଲୋକଙ୍କ ପାଇଁ ଗୋଟେ ସ୍ୱପ୍ନ ରହୁଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରଠୁ ଆପଣ ଦେଖିଥିବେ ଯେ ପ୍ରତ୍ୟେକ ଲୋକଙ୍କର ଗ୍ରିଭିଆନ୍ସ ଶୁଣିବା ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏବଂ ଓଡ଼ିଆ ସଂସ୍କୃତି ପ୍ରଚାର ପ୍ରସାର ଦିଗରେ ପୁରା କାମ କରିଆସୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଭେଟୁଛନ୍ତି। ଏବଂ ଆପଣ ଇଏ ଦେଖୁଥିବେ ରଥଭାଙ୍ଗରେ ଆଜି ଆସିକି ସାମିଲ ହେବା, ଝାଡୁ ଧରିବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ସନ୍ଦେଶ ଯାଉଛି ଯେ ବିଗତ 24 ବର୍ଷର ଯୋଉ ଘଟଣା କେବେ ଘଟଣା ଦେଖିବାକୁ ମିଳିନଥିଲା, ଆଜି ସେଟା ଦେଖିବାକୁ ମିଳୁଛି। ଏବଂ ନିଶ୍ଚିତ ସମସ୍ତେ ଅପେକ୍ଷା କରିକି ରହିଥିଲେ ଏହି ସମୟକୁ ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, କାହିଁକି ନା ଏଇ ଯୋଉ ବାର୍ତ୍ତା ଗୋଟେ ରହିବ, ଇଏ ବାର୍ତ୍ତା ସବୁ ପ୍ରତ୍ୟେକ ବର୍ଷ ପାଇଁ କି ଗୋଟେ ଅବିସ୍ମରଣ ହେଇକି ରହିବ। ସମସ୍ତେ ସୁସ୍ଥାଚିତ ଭାବରେ ନିଜକୁ ସାମିଲ କରିବାକୁ ଚାହିଁବେ, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ଆସିକି ସାମିଲ ହେଲେ ଅନ୍ୟମାନେ ମଧ୍ୟ ସୁସ୍ଥିତ ଭାବରେ ସେ ବାର୍ତ୍ତାଟିକୁ ପାଇବେ, ସାମିଲ ହେବେ ଏବଂ ସ୍ୱଚ୍ଛତା ଦିଗରେ ଆଗକୁ ଯିବେ, ମହାପ୍ରଭୁଙ୍କ ସେବାରେ ଆଗକୁ ଯିବେ। ରଥଦାଣ୍ଡ ସଫେଇ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଯିବାର ଯୋଉ ଗୋଟେ ରହିଛି ଆହ୍ୱାନ, ସେ ଆହ୍ୱାନକୁ ନେବେ ଏବଂ ଝାଡୁ ଧରିକି ସଫେଇ କରିକି ଆଗକୁ ଇଏ ଯାଉଛନ୍ତି। ଆପଣ ଦେଖୁଥିବେ ସେ ଗୋଟେ ଯୋଉ ଫଟୋ ବା ଲୋକ ଦେଖାଣିଆ ଭାବରେ ସଫେଇ ନୁହଁ, ଇଏ ସଫେଇ ପୁରା ଦେଖୁଥିବେ କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି। ଶ୍ରୀଚିକା ମନ୍ଦିର ସମ୍ମୁଖ ରଥଦାଣ୍ଡ ଠାରୁ ପୁରା ଆଗକୁ ଯାଉଛି। ନିଶ୍ଚିତ ଭାବରେ ଇଏ ସ୍ୱତନ୍ତ୍ର ବାର୍ତ୍ତା ସବୁଦିନ ପାଇଁ, ଇଏ ସବୁଦିନ ପାଇଁ ସ୍ୱତନ୍ତ୍ର ବାର୍ତ୍ତା ରହିବ। ଏ ବାର୍ତ୍ତାକୁ ଲୋକେ ନିଶ୍ଚିତ ଭାବରେ ଗ୍ରହଣ କରିବେ, ବିଶ୍ୱାସ କରିବେ। ଆଗକୁ ଏ କାମକୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ କାମକୁ, ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ କାମକୁ ଏବଂ ନିର୍ମଳ ଭାରତ ଗଠନର ଦିଗର କାମକୁ, ମହାପ୍ରଭୁଙ୍କର ରଥଦାଣ୍ଡକୁ ସଫେଇ କରିବାର କାର୍ଯ୍ୟକୁ ଏଠି ଆସନ୍ତାକାଲି ଯେତେବେଳେ ଲକ୍ଷ ଲକ୍ଷ ଜମା ହୋଇଥିବେ, ଘେରା ବାନ୍ଧିଥିବେ, ସେମାନେ କିଭଳି ଭାବରେ ନେବେ, କିଭଳି ଭାବରେ ନେବେ ଏକ୍ସପିରିଏନ୍ସ, ଇଏ ଗୋଟେ ବଡ଼ ଘଟଣା। ଯେତେବେଳେ ଦେଖିବେ ଇଏ ପୁରୀର ସ୍ୱଚ୍ଛତାକୁ ଦେଖିବେ, ପୁରୀର ସଫେଇକୁ ଦେଖିବେ ଏବଂ ନିଶ୍ଚିତ ଭାବରେ ଏକ ବଡ଼ ମେସେଜ ଯିବ, କେବଳ ରାଜ୍ୟରେ ନୁହେଁ, ଦେଶରେ ନୁହଁ, ପୁରା ବିଶ୍ୱକୁ ମେସେଜ ଯିବ ଯେ ଜଣେ ମୁଖ୍ୟମନ୍ତ୍ରୀ ଆସିକି କିଭଳି ଭାବରେ ନିଜେ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ, ସ୍ୱଚ୍ଛକୃତ ଭାବରେ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ କି ମଧ୍ୟ ଗୋଟେ ଆହ୍ୱାନ ଦେଇଥିଲେ। ସେ ଆହ୍ୱାନରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।